এটি দেখুছেন আমি যে গাড়কণর টুঙ্গি ঘরে বসিছু এটি লেখা হয়েছে জয় জগন্নাথ আউ তলে লেখা যাইছি নরেন্দ্র মোদী হাতের ধরিছন্তি মাউসী মাউসীঙ্ক না হেউছি মঞ্জু নায়ক এই লেখাটি কাহিঁকি ধরিছন্তি এই লেখাটিকু প্রধানমন্ত্রী নরেন্দ্র মোদী যেতেবেলে গাড়কণরে আসি বসিছিলে যেতেবেলে গাড়কণরে মিটিং করুছিলে গ্রামবাসীঙ্ক সহ সেতিকিবেলে তাঙ্কু লেখিকি দেইছন্তি আউ উপরে জয় জগন্নাথ বলি লেখিছন্তি মাউসী আপনকু কাহিঁকি লেখিকি দেলে ମାଗିଲି ମୁଁ ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ ଆମେ ତାଙ୍କୁ ନମସ୍କାର ଶୁଭେଚ୍ଛା ଜଣେଇଲୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣେଇଲୁ ନରେନ୍ଦ୍ର ମୋଦି ଗଲେ ଆମ ପାଖରେ ବସିଲେ ମା ମାନେ କିଏ କେଉଁଠି ଦୂର ଦୂରରେ ବସନି ଆମ ପାଖକୁ ଆସ ଆମ ପାଖରେ ସାଙ୍ଗ ହେଇକି ବସିବା ମା କୋଳକୁ ଯେମିତି ମୁଁ ପୁଅ ଆସିଛି ମୋ ସାଥିରେ ମିଶିକିରି କଥାବାର୍ତ୍ତା ହେବା ଦୂର ତ ବସିବାନି ଆମେ ସେଠି ସାଙ୍ଗ ହେଇ ବସିଲୁ ନରେନ୍ଦ୍ର ମୋଦିଙ୍କ ସାଥିରେ ସବୁ କଥା ଆଲୋଚନା କଲୁ ଚାହା ବିସ୍କୁଟ ସେୟାର କରି ଖାଇଲୁ ନରେନ୍ଦ୍ର ମୋଦି କହିଲେ ମା ମାନେ ମୁଁ ତ ତୁମ ପାଖକୁ ଆସିଛି ମୋତେ ତୁମର କ'ଣ କ'ଣ ସବୁ ଅଭିଯୋଗ କୁହ ଆମେ କହିଲୁ ନରେନ୍ଦ୍ର ମୋଦି କହିଲି ମୋ ନାଁ ହେଲା ମଞ୍ଜୁ ନାୟକ ଆମ ଘର ଗାଡ଼କଣ ଉପର ସବର ସାହିର ବାସିନ୍ଦା ମୁଁ ଆଉ ଆମେ ସାର୍ ମୋର ଘର ନଥିଲା ମୋର ପିଲା ଛୁଆ ଧରି ମୁଁ ବହୁତ ଅସୁବିଧାରେ ଚଳୁଥିଲି ଘର ବି କଣା ହେଇକିରି ପାଣି ବି ଗଳୁଥିଲା ମୁଁ ବହୁତ ଅସୁବିଧାରେ ନା ଏବେ କ'ଣ ସୁବିଧାରେ ଖୁସିରେ ଅଛ ମୁଁ ସାର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା ମୁଁ ଘର ଖଣ୍ଡେ ଆପ୍ଲାଏ କଲି ମୋତେ ଘର ବି ମିଳିଲା ଘର ବି ମିଳିଲା ମୁଁ ପକ୍କା ଘର ଖଣ୍ଡେ କଲି ରୋଷେଇ ଘର କଲି ଗ୍ୟାସ ଉଜାଲା ଗ୍ୟାସ ବି ଆଣିଲି ସବୁ ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେଲି ମୋର ବହୁତ ହସ ଖୁସିରେ ମୋ ପରିବାରଟା ଚଳିଲେ ଆଜି ଯେହେତୁ ଆପଣଙ୍କର ଜନ୍ମଦିନ ମୋତେ ଗୋଟେ ଅଟୋଗ୍ରାଫ ଗିଫ୍ଟ ଦିଅନ୍ତୁ ନରେନ୍ଦ୍ର ମୋଦି କହିଲେ ମୋର ଅଟୋଗ୍ରାଫ ଗିଫ୍ଟ ନେଇକିରି କ'ଣ କରିବେ ମା ମୁଁ କହିଲି ମୋ ଜୀବନ କାଳରେ ମୁଁ ସ୍ମୃତି କରିକିରି ସାଇତି ରଖିବି ନରେନ୍ଦ୍ର ମୋଦି ହେଲା କେଉଁ ହିରୋଙ୍କଠୁ କମ ନୁହଁନ୍ତି ଆମଙ୍କ ପାଇଁ ଆଜି ମୋଦିଜୀ ଆମ ପାଖରେ ଆସି ବସିଛ ବୋଲି ଆମେ ବହୁତ ଖୁସି ହାତ ବି ମିଳେଇଲୁ ମୋଦିଜୀଙ୍କ ସାଥିରେ ସିଧାସଳଖ କଥାବାର୍ତ୍ତା ବି ସମସ୍ତେ ଯେତେବେଳେ ମଞ୍ଜୁ ମାଉସୀ ସମସ୍ତେ ଫଟୋ ଉଠାଇବା ପାଇଁ ଚାହୁଁଥିଲେ ମୋଦିଙ୍କ ପାଖରେ ଗୋଟେ ଫଟୋଟିଏ ନେବୁ ସେତେବେଳେ ଆପଣଙ୍କ ମୁଣ୍ଡକୁ ଏ ଅଟୋଗ୍ରାଫ କଥାଟି କେମିତି ଆସିଲା ଆଗରୁ ଭାବିଥିଲେ ମୁଁ ଘରୁ ବାହାରିଲା ବେଳେ ମୋ ମନକୁ କାହିଁକି ଆସିଲା ମୁଁ ଆଜି ଅଟୋଗ୍ରାଫଟିଏ ଆଣିବି ମୋ ଘରେ ବି ଗୋଟେ ପାଠ ପଢ଼ି ଛାଡ଼ି ବେକାର ପିଲାଟି ଅଛି ପାଠ ପଢ଼ିକିରି ଅଛି ଚାକିରି ଖଣ୍ଡେ ବି ପାଇପାରୁନି ଆଜି ନରେନ୍ଦ୍ର ମୋଦିକି ମୋ ଦୁଃଖ କଥା ଜଣେଇକିରି ତାଙ୍କ ଜନ୍ମଦିନରେ ଅଟୋଗ୍ରାଫଟା ମାଗିବି ଜଗନ୍ନାଥ ତୁମେ ସାକ୍ଷୀ ଥାଅ ମୋତେ ଅଟୋଗ୍ରାଫଟା ଯେମିତି ସୁରୁଖୁରୁ ବି ସାକ୍ଷୀ ରଖିବା ପାଇଁ ଆପଣ ଦେହଟା ବି ଥରୁଥାଏ ମୁଁ ବହୁତ ନର୍ଭସ୍ ହେଇକିରି କମ୍ଫ୍ୟୁଜ୍ ବି ହେଇଯାଇଥିଲି ତାପରେ ଠାକୁର ତୁମେ ସାହା ହେବ ଯେମିତି ମୋର ଅଟୋଗ୍ରାଫଟା ମିଳିଯିବ ମୁଁ ଏତେ ଲୋକଙ୍କ ଭିତରେ ମାନେ ନଜିତ ହେବି ନାହିଁ କାଗଜ ମୁଁ କଲମ କାଗଜ ଥିଲା ଆଣିକିରି ଆସିଥିଲି ଘରୁ ବାହାରିଲା ବେଳେ ଆଣିକିରି ଆସିଲି ତାପରେ ମୋଦିଜୀଙ୍କି ଅଟୋଗ୍ରାଫ ମୋଦିଜୀ କହିଲେ ବାହ ତୁମେ ତ ମା ବହୁତ ଖୁସି ଅଛ ମୋଠୁ ଅଟୋଗ୍ରାଫ ନେବା ପାଇଁ ହଁ ମୁଁ ଅଟୋଗ୍ରାଫ ଦେଇଦେବି ହେଲେ କ'ଣ କରିବ ଅଟୋଗ୍ରାଫ ମୋର ସାଇତିକିରି ମୁଁ ଜୀବନରେ ସ୍ମୃତି କରିକି ରଖିବି ଆପଣ ଆମ ଗାଁକୁ ଆମ ପାଖକୁ ଆସିଥିଲେ ଆମ ସାଥିରେ ସାଙ୍ଗ ହୋଇ ବସି ସବୁ କଥା ସେୟାର କଲେ ଆଉ ଆପଣଙ୍କ ଜନ୍ମଦିନରେ ମୋତେ ଗିଫ୍ଟଟା ଦିଅନ୍ତୁ ମୁଁ ଆପଣଙ୍କୁ ହାପି ବର୍ଥଡେ କହୁଛି ମୁଁ ତ ହିନ୍ଦୀ ଗୁଜୁରାତି କହିପାରିବି ନାହିଁ ଓଡ଼ିଆରେ ମୁଁ ହାପି ବର୍ଥଡେ କହୁଛି ମୋତେ ଅଟୋଗ୍ରାଫଟା ଦିଅନ୍ତୁ ଜୟ ଜଗନ୍ନାଥ ଲେଖିଲେ ସିଏ ଲେଖିଲେ ନା ଆପଣ କହିଲେ ନାହିଁ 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 ସିଏ ଲେଖିଦେଲେ ମୁଁ ଖାଲି କାଗଜ ପେନ୍ ତାଙ୍କ ହାତକୁ ଦେଇଦେଲି ସିଏ ସେଇଠୁ ଜୟ କହିଲେ ମା ମୁଁ ଗୁଜୁରାତିରେ ଲେଖିଦେଲି ଯେ ଜୟ ଜଗନ୍ନାଥ ମୋଦିଜୀ ଏମିତି କହି ଲେଖିଦେଇ ମୋ ହାତକୁ ସେଇଠୁ କାଗଜ କଲମ ବଢ଼େଇଦେଲେ କାଗଜ ଖଣ୍ଡକୁ ନେଇକି ଯେତେବେଳେ ଘରକୁ ଯିବେ କ'ଣ ସବୁ ଘର ଲୋକଙ୍କୁ କହିବେ ଘର ଲୋକ ମୋ ପୁଅ ଅଛି ମୋ ଝିଅ ଅଛି ଆମ ମଉସା ବି ଅଛନ୍ତି ବହୁତ ଖୁସି ହେବେ ଯାହା ହଉ ତୁ ଏତେ ଲୋକଙ୍କ ଭିତରେ ମୋଦିଜୀ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆସିଥିଲେ ତୁ କେମିତି ଅଟୋଗ୍ରାଫ ନେଇ ଆସିଲୁ ଏତେ ଲୋକଙ୍କ ଭିତରୁ ତତେ ଟିକେ ଡର ଲାଗିଲାନି ମୁଁ କହିଲି ନା ମୁଁ ଡରିନି ମୁଁ ବହୁତ ସାହସ କରିକି ଥିଲି ମୁଁ ମୋଦିଜୀଙ୍କ ସାଥିରେ ସିଧାସଳଖ କଥାବାର୍ତ୍ତା ବି ହେବି ମୋଦିଜୀ ଗାଡ଼କଣକୁ ସବୁ ବର୍ଷେଇକି ଆସିଲେ ଚା ବି ପିଇଲେ ବିସ୍କୁଟ ଖାଇଲେ କେଉଁଠି କହିକି ଯାଇଛନ୍ତି ଆରଥରକୁ ଆସିବେ ବୋଲି କହିକିରି ଯାଇଛନ୍ତି ଆରଥରକୁ ଆସିବେ ଆଉ ମୁଁ ବି ଅଭିଯୋଗ କଲି ସାର୍ ଆମ ଉପର ସବର ସାହିରେ ଆମେ ହେଲୁ 120 ଘର 120 ଘରରୁ ଆମେ 36 ଘର ପାଇଛୁ ଆଉ ବାକି ସବୁ ଘର ପାଇନାହାନ୍ତି ଆପଣ ଘର ତାଙ୍କୁ ଦେବେ ପ୍ରତିଶ୍ରୁତି ଦେଇକିରି ଯାଆନ୍ତୁ ତା
ତାପରେ କହିଲି ଯେ ଆମର ଯେଉଁ ପିଲାମାନେ ଅଛନ୍ତି ପାଠ ଛାଠ ପଢି ବେକାର ହେଇ ବୁଲିକିରି ଖେଳିବାକୁ ଯାଉଛନ୍ତି, ଖେଳ ପଡ଼ିଆଟା ନାହିଁ, ଖେଳ ପଡ଼ିଆ ଗୋଟେ ଦିଅନ୍ତୁ। ହଁ, ଆଉ ଏ ଭାଗବତ ଟୁଙ୍ଗିଟା ଚାଳ, ବର୍ଷାରେ ପିଲାମାନେ ବସିପାରୁନାହାନ୍ତି, ପାଣି ବି ଗଳୁଛି, ଆଉ ଆକୁ ଟିକେ ପକ୍କା ଘର କରିଦିଅନ୍ତୁ। ମଣିଷ ଡେଟ୍ ହେଲେ ଆମ ସାହିର ଶ୍ମଶାନଟା ବି ନାହିଁ। ମୋଦିଜୀ କହିଲେ ଯେ ତୁମର ଖେଳ ପଡ଼ିଆ ଅଛି, ଆମେ କହିଲୁ ଅଛି ଯେ ସେଠି କିଛି ମୂଲ୍ୟ ନାହିଁ, ପିଲା ଗଲେ ବି ଶାନ୍ତିରେ ଖେଳିପାରୁନାହାନ୍ତି। ସେ କହିଲେ ସବୁ ମୋହନ ମାଝି ତୁମର ସରକାର, ସେ ସବୁ ତୁମକୁ ଧୀରେ ଧୀରେ କରିକିରି ଦେବ। ଆଉ ତାପରେ ସୁଭଦ୍ରା ଯୋଜନା ମା ପକେଇଛ ନା ନାହିଁ? ମୁଁ କହିଲି ସୁଭଦ୍ରା ଯୋଜନା ସାର୍ ପକେଇଛୁ, କିନ୍ତୁ ପଇସା ଆସିନି। ସୁଭଦ୍ରା ଯୋଜନା ଆସିବ 5,000 ଟଙ୍କା, ମା କ'ଣ କରିବ? କାନଫୁଲ ନାକ ଫୁଲ କିଣିବ କି? ଏଡ଼ିକି ଟିକିଏ ଟିକିଏ ଏମିତି ହାତରେ ଦେଖେଇ କହିଲେ, କାନଫୁଲ ନାକ ଫୁଲ କିଣିବ? ଆମେ କହିଲୁ ନାହିଁ ସାର୍, କାନଫୁଲ ନାକ ଫୁଲ କିଣିବୁ ନାହିଁ, ଆମେ ସେ ପଇସାକୁ ଗୋଟେ କାର୍ଯ୍ୟରେ ଲଗେଇବୁ। ଆଚ୍ଛା, ମୋଦିଜୀ ଆପଣଙ୍କୁ ପଚାରିଲେବି ଯେ ସୁଭଦ୍ରା ଯୋଜନାରେ କାନଫୁଲ ନାକ ଫୁଲ କିଣିଦେବେ ବୋଲି? କହିଲେ ଆମେ କହିଲେ ମା ମାନେ କେହି ଡରିବନି, ମୁଁ ତମ ମା କୋଳକୁ ପୁଆ ହେଇଛି, ସାଙ୍ଗ ହେଇକିରି ଆମେ ସବୁ କଥାବାର୍ତ୍ତା ହବା, କେହି କାହାକୁ ଦୂରତା ହବାନି। କାନଫୁଲ କି ନାକଫୁଲ କିଣିବେ ବୋଲି ଆପଣ କ'ଣ କରିବେ ବୋଲି କହିଲେ ସୁଭଦ୍ରା ପଇସାରେ? ମୁଁ କହିଲି ସୁଭଦ୍ରା ପଇସାରେ ଆମେ କିଛି କାମରେ ଲଗେଇବୁ, ବଡ଼ି ପାମ୍ପଡ଼ ବି କରିକିରି କିଛି ଉନ୍ନତି କରିବୁ। ଶୁଣୁଥିଲେ ଯେ କିଭଳି ଭାବରେ ଗାଡ଼କଣର ଯେଉଁ ମଞ୍ଜୁ ମାଉସୀ ତାଙ୍କୁ ଗୋଟେ ଅଟୋଗ୍ରାଫ ଆଣିଛନ୍ତି, ଆଉ ସେ ଅଟୋଗ୍ରାଫକୁ ନେଇ ସେ ବେଶ ଖୁସି ବ୍ୟକ୍ତ ଅଛନ୍ତି ବୋଲି। ଗାଡ଼କଣରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।